କାହିଁକି ତୁ ଏତେ ଟାଣ ଯୀଶୁଙ୍କୁ ନ କରି ପ୍ରଣାମ। କାହିଁକି ତୁ ଏତେ ଟାଣ ଯୀଶୁଙ୍କୁ ନ କରି ପ୍ରଣାମ। ମଣିଷ ଜୀବନ କ୍ଷଣ ଭଙ୍ଗୁର, ମଣିଷ ଜୀବନ କ୍ଷଣ ଭଙ୍ଗୁର। କି ପାଇଁ ଏତେ ଅଭିମାନ? କାହିଁକି ତୁ ଏତେ ଟାଣ ଯୀଶୁଙ୍କୁ ନ କରି ପ୍ରଣାମ। ଯୀଶୁଙ୍କୁ ନ କରି ପ୍ରଣାମ। ତାଙ୍କ ବିନା ଓସାର ଧନ ସଂସାର, ଆତ୍ମାରେ ସନ୍ତୁଷ୍ଟି କେବେ ନ ପାଇବ। ତାଙ୍କ ବିନା ଓସାର ଧନ ସଂସାର, ଆତ୍ମାରେ ସନ୍ତୁଷ୍ଟି କେବେ ନ ପାଇବ। ଏ ସଂସାରେ ଯଦି ଭରସା ରଖିଛ ନିଶ୍ଚୟ ହୋଇବ ନାଶ, ଏ କଥା ଜାଣ। ଏ ସଂସାରେ ଯଦି ଭରସା ରଖିଛ ନିଶ୍ଚୟ ହୋଇବ ନାଶ, ଏ କଥା ଜାଣ। ଅବିଳମ୍ବେ ଧର ନୂଆ ସ୍ୱଭାବ, ତାଙ୍କ ବୋରେ ପାଇବ ନୂଆ ଜୀବନ। ନୂଆ ଜୀବନ। କାହିଁକି ତୁ ଏତେ ଟାଣ ଯୀଶୁଙ୍କୁ ନ କରି ପ୍ରଣାମ। କାହିଁକି ତୁ ଏତେ ଟାଣ ଯୀଶୁଙ୍କୁ ନ କରି ପ୍ରଣାମ। ଯୀଶୁ ଯେ ମହାନ ସର୍ବଶକ୍ତିମାନ, ନିଶ୍ଚୟ ହେବ ଜ୍ଞାତ ଏ ଜଗତ ଜନ। ଯୀଶୁ ଯେ ମହାନ ସର୍ବଶକ୍ତିମାନ, ନିଶ୍ଚୟ ହେବ ଜ୍ଞାତ ଏ ଜଗତ ଜନ। ଏତେ ଭୟଭୀତ କାହିଁକି ରେ ମନ, ଯୀଶୁଙ୍କ ବଳେ ନାହିଁ କି ତୋ ବିଶ୍ୱାସ। ଏତେ ଭୟଭୀତ କାହିଁକି ରେ ମନ, ଯୀଶୁଙ୍କ ବଳେ ନାହିଁ କି ତୋ
वचन सत्य वचन काहिकी काहिकी तू एते टाण जीशुଙ୍କୁ न करी प्रणाम काहिकी काहिकी तू एते टाण जीशुଙ୍କୁ न करी प्रणाम मनीष जीवन क्षण भंगुर मनीष जीवन क्षण भंगुर कि पाइते अभिमान काहिकी काहिकी तू एते टाण